ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଏବେ ପୁରା ସୁସ୍ଥ ଅଛି। ମୋ ଥଣ୍ଡା କମିଗଲାଣି। ତ ମୁଁ ଆପଣଙ୍କ ସହିତ ଆଜି ଗୋଟେ କଥା ସେୟାର କରିବା ପାଇଁ ଆସିଛି। ସାଙ୍ଗମାନେ, ଯେତିକି ମୋ ଭଉଣୀମାନେ ସବୁ ଅଛନ୍ତି, ଭାଇମାନେ ବି ବହୁତ ଭଲ ଯେ ଅଛନ୍ତି, କିଏ କହିଲେ, ଗୋଟେ ଝିଅର ଆକ୍ଚୁଆଲି ପ୍ରକୃତ ଘର କେଉଁଟା, ବାପ ଘର ନା ଶାଶୁଘର? ଯେତେବେଳେ ଝିଅ ହେଇକି ରହୁ ତ ଦାବିରେ ଆମେ କହୁଛେ, ହଁ, ଏଇଟା ମୋ ବାପ ଘର। କାରଣ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି ସମସ୍ତେ ସେଠି ଥାଆନ୍ତି। ତ ବହୁତ ନିଜର ନିଜର ଲାଗେ ନିଜ ଘର ବି। ଆଉ ଯେତେବେଳେ ଗୋଟେ ଝିଅ ବିଦା ହେଇକି ଆସେ, ବାହାଘର ହେଇଯାଏ, ସେତେବେଳେ ବାପା ତା ମୁଣ୍ଡରେ ହାତ ରଖି, ମା ବାପା ମୁଣ୍ଡରେ ହାତ ରଖି କହନ୍ତି, "ଝିଅ, ଆଜିଠୁ ତୋ ପ୍ରକୃତ ଘର ସେଇଟା ଆଉ ସେଠି ସମସ୍ତଙ୍କ ମନ ନେଇ ଚଳିବୁ। ଆଜିଠୁ ଏଇଟା ତୋ ଘର ନୁହେଁ, ସେଇଟା ତୋ ଘର।" କିନ୍ତୁ ଗୋଟେ ଝିଅ ଯେତେବେଳେ ବାହାଘର ହେଇକି ଶାଶୁ ଘରକୁ ପଳେଇ ଆସେ, ପ୍ରତିଟି କଥାରେ, ମାନେ ଝଗଡ଼ା ହଉ, ଭଲ ମନ୍ଦ ଯାହା ବି ଯୋଉ କଥା ହଉ, ପ୍ରତିଟି କଥାରେ ତାକୁ ତାନା ମରାଯାଏ ଯେ ଏଇଟା କ'ଣ ତୋ ବୋପା ଘର? ଏଇଟା କ'ଣ ତୋ ଘର? ତାହେଲେ ଆକ୍ଚୁଆଲି ଗୋଟେ ଝିଅର ଘର କୋଉଟା? ମୁଁ ଆଜି ଯାଏଁ ବି ବୁଝିପାରିଲିନି ଯେ ଆକ୍ଚୁଆଲି ଗୋଟେ ଝିଅର ଘର କୋଉଟା, ବାପ ଘର ନା ଶାଶୁ ଘର? ଯେପର୍ଯ୍ୟନ୍ତ ବାପା ମା ବଞ୍ଚିକି ଥିବେ, ହେଲେ ବି ଶାଶୁଘରେ ଏତେ କଥା ଶୁଣିଲେ ବି, ହେଲେ ବି ବାପା ଥିଲା ଯାଏଁ ସେଇଟା ମୋ ଘର ବୋଲି କହିହେବ। କିନ୍ତୁ ବାହାଘର ପରେ ସେତିକି ଅଧିକାର ବି ନଥାଏ ଯେ ବାପ ଘରକୁ ମୋ ଘର କହିହେବ ନା ଶାଶୁଘର। ସେପଟେ ବାପ ଘର ଗଲେ କହିବେ, "ସେଇଟା ତୋ ଘର।" ଏପଟେ ଆସିଲେ କହିବେ, "ସେଇଟା ତୋ ଘର, ଏଟା ତୋ ଘର ନୁହେଁ।" ତାହେଲେ କୋଉଟା, ଗୋଟେ ଝିଅର ପ୍ରକୃତ ଘର କୋଉଟା? ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆଉ ମୁଁ ଠିକ୍ କହିଲି ନା ଭୁଲ କହିଲି, ନିହାତି କମେଣ୍ଟରେ ଜଣାଇବେ।